ସୁକିନ୍ଦାଗଡ଼ ବହୁ ପୁରାତନ ରଥଯାତ୍ରାରେ ବ୍ୟବହୃତ ରଥରେ ଲାଗିଲା ନିଆଁ। ସୂଚନା ମୁତାବକ ବୁଧବାର ରାତି 11ଟା ସମୟରେ ସୁକିନ୍ଦାଗଡ଼ରେ ଏକ ବିବାହ ଉତ୍ସବରେ ଭୁଲବଶତଃ ବାଣରୁ ନିଆଁ ଝୁଲ ପଡ଼ି ସୁକିନ୍ଦା ରଥ ଦାଣ୍ଡରେ ଥିବା ରଥ ଗମ୍ବୁଜରେ ଥିବା ଛଣରେ ହଠାତ୍ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକେ ଲାଗିଥିବା ନିଆଁକୁ ଆୟତ୍ତ କରିବାରେ ବିଫଳ ହେବାରୁ ସୁକିନ୍ଦା ଦମକଳ ବାହିନୀର କର୍ମଚାରୀମାନଙ୍କ ସହିତ ଯୋଗାଯୋଗ କରିଥିଲେ। ତେବେ ସୁକିନ୍ଦା ଦମକଳ ବାହିନୀର କର୍ମଚାରୀମାନେ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଲାଗିଥିବା ନିଆଁକୁ ଆୟତ୍ତ କରିବା ବେଳକୁ ରଥର କିଛି ଅଂଶ ଜଳିଯାଇଥିବା ଦେଖିବାକୁ ମିଳିଛି। ତେବେ ଏନେଇ ସ୍ଥାନୀୟ ରଜା ଏବଂ ବ୍ରାହ୍ମଣ ସମାଜ ନିଷ୍ପତ୍ତି କ୍ରମେ ନିୟମ ଅନୁଯାୟୀ ବିଧି ଅନୁଯାୟୀ ପୂଜାର୍ଚ୍ଚନା କରାଯାଇ ଆଗାମୀ ରଥଯାତ୍ରା ସମୟରେ ସମ୍ପୂର୍ଣ୍ଣ ରଥ ନୂତନ ଭାବେ ମରାମତି କରାଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ମୋ ନାଁ ଭୂପତି ହରିଚନ୍ଦନ ମହାପାତ୍ର, ସୁକିନ୍ଦାଗଡ଼ ନିବାସୀ। ଗତକାଲି ସୁକିନ୍ଦା ରଥରେ ନିଆଁ ଲାଗି ରଥର ଉପର ପାର୍ଶ୍ୱଟି ଜଳି ଯାଇଛି ସମ୍ପୂର୍ଣ୍ଣ ଭାବରେ, କ'ଣ କହିବେ? ହଁ, କାଲି ମୁଁ ବାହାରକୁ ଟିକେ ଯାଇଥିଲି, ମୁଁ ଟିକେ ଟାୟାର୍ଡ ଫିଲ୍ କରିଥିଲି। ମୁଁ ଆସିକରି କାଲି ଟିକେ ଶୀଘ୍ର ଶୋଇଗଲି। ରାତି 11ଟାରେ ଗୋଟେ ପ୍ରସେସନ୍ ଯିବାର ଡେଟ୍ ଫେକ୍ରୁ ମୁଁ ଯାହା ଅନୁମାନ କଲି, ସେ ପ୍ରସେସନ୍ରେ ଆସିକରି ଯେତେବେଳେ ରଥ ପାଖରେ ପହଞ୍ଚିଛି, ବାଣ ଫଟାଫୁଟି ସେ ତ ସାଧାରଣ କଥା, ବାଣ ଫଟାଫୁଟି ହେଇକରି ସେଥିରେ ନିଆଁ ଲାଗିଯିବାର ମୁଁ ଖବର ପାଇଲି। ସମ୍ପୂର୍ଣ୍ଣ ଖବରଟା ମୁଁ ସକାଳୁ ଖବର ପାଇଲି, କିନ୍ତୁ ଇଏ ତ ଜାଣିଶୁଣି କେହି ରଥରେ ନିଆଁ ଲଗେଇବେନି। ଆଉ ଦୁର୍ଘଟଣା ଏଇଭଳିଆ ଗୋଟେ ଦୁର୍ଘଟଣା ଘଟିଛି। ଏଥିରେ କାହାକୁ ବି ଦୋଷ ଦେଇ ହବ ନାହିଁ। ନିୟତିର ନୀତି ଅନୁସାରେ ଯାହା ହେବାର କଥା ସିଏ ହେଲା। ଯେମିତିକି ଆମେ ପୂର୍ବ ବର୍ଷ କଥା କହିବା, ପୂର୍ବ ବର୍ଷ ମାନେ ଗତ ରଥଯାତ୍ରା ସମୟରେ ଶ୍ରୀମନ୍ଦିରରୁ ରଥ ପହଣ୍ଡି ସରିଲା ପରେ ଯେତେବେଳେ ଟଣା ହେଇକରି ଗଲେ ଶ୍ରୀଗୁଣ୍ଡି ମାଉସୀ ମା ମନ୍ଦିର, ସେଠି ରଥରୁ ଓହ୍ଲାଇବାରେ ବିଭ୍ରାଷ୍ଟ ହେଇଥିଲା। ସବୁ ସର୍ବସାଧାରଣ ମଧ୍ୟ ସେଥିରେ ଅବଗତ ଅଛନ୍ତି। ଏ ବିଭ୍ରାଷ୍ଟ ହେବାଟା ଉଚିତ ନଥିଲା। କ'ଣ କହିବେ? ଆମର ସୁକିନ୍ଦାଗଡ଼ରେ ଯେଉଁ ରଥଯାତ୍ରା ହେଉଛି, କେବେଠାରୁ କେତେ ଦିନ ହେଲା ହେଲାଣି ଏଭଳି ଯେଉଁ ନିଆଁ ଲାଗିଛି, ସୁକିନ୍ଦା ଯଦି ବିପଦ ମାଡ଼ି ଆସୁଛି ବୋଲି ଆଶଙ୍କା ସଙ୍କେତ ମିଳୁଛି କି ସୁକିନ୍ଦାଗଡ଼ ପ୍ରତି ବିପଦ ଅଛି ବୋଲି ଆପଣ ଅନୁମାନ କରୁଛନ୍ତି? କେବେଠୁ ହେଲାଣି ଯାତ୍ରା? ହଁ, ସେଟା ଧ୍ରୁବଜୟ ଭୂପତି ହରିଚନ୍ଦନ ମହାପାତ୍ର ଯେତେବେଳେ ରାଜା ଥିଲେ 1803 ମସିହା, ସେ ସମୟରେ, ତା ପୂର୍ବରୁ ତ ଜଗନ୍ନାଥ ମନ୍ଦିର ଥିଲେ, କିନ୍ତୁ ଚାଳଘର ଥିଲେ। କ'ଣ କି ସେ ପୂର୍ବ ରାଜା ସେ ମାଟି ଘର, ଚାଳ ଘରେ ସେ ଜଗନ୍ନାଥ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ରଖିଥିଲେ। ଧ୍ରୁବଜୟ ଭୂପତିଙ୍କ ସମୟରେ ସେ ମନ୍ଦିରର ନିର୍ମାଣ କଲେ। ତାଙ୍କ ରାଣୀ ହେଉଛନ୍ତି କୁଜଙ୍ଗ ରାଜଜେମା। ତାଙ୍କର କୁଜଙ୍ଗଗଡ଼ର ମନ୍ଦିରର ଶୈଳୀ ଅନୁସାରେ ସେ ଏଠି ତିଆରି କଲେ। ସେ 1803 ମସିହା କଥା, 1803 ମସିହାରୁ ରଥ ନିର୍ମାଣ ହେଲା, ଗୁଣ୍ଡିଚା ବାଡ଼ି ତିଆରି କଲେ। ଧ୍ରୁବଜୟ ଭୂପତିଙ୍କ ସମୟରେ ଏସବୁ କାମ ହେଇଛି। ଆଉ ସେଇଦିନ ଠାରୁ ରଥ ଆରମ୍ଭ ହେଇଛି। କିନ୍ତୁ 1803 ମସିହାରୁ ଆମର ସୁକିନ୍ଦାର ଐତିହ୍ୟ କୁହେ ଯେ ଆଜି ପର୍ଯ୍ୟନ୍ତ ରଥରେ ନିଆଁ ଲାଗିବା କଥା, ଏଟା ନୂଆ କଥା, ଆମେ ବି କେହି ଜାଣିନୁ। ମୋର ଜନ୍ମ ହେଲା 1948 ମସିହାରେ, ଆଜିକେ ହେଲା 77 ବର୍ଷ ହେଲା ମୋର। 77 ବର୍ଷ ଭିତରେ ବି ମୁଁ ଜାଣି ନାହିଁ କେବେ ରଥରେ ନିଆଁ ଲାଗିବା କଥା। ଏଟା ତ ନୂଆ କଥା ନୁହେଁ। ସେଇ ରଥ ବାଟେ ହଜାର ହଜାର ଦେବାଦେବୀଙ୍କ ପ୍ରସେସନ, ବାହାଘର ପ୍ରସେସନ, ବାଣ ଫୁଟା ତ ନିଶ୍ଚିତ ହବ ହିଁ ହବ। ସେ ପ୍ରସେସନରେ ଯେତେବେଳେ ଆସିଛି, ଏଇଟା ନୂଆ କରି ଜଣା ପାଇଲା ଯେ ରଥରେ ନିଆଁ ଲାଗିଗଲା। ଏଟା ଶୁଭ ସଂକେତ ନୁହେଁ।
ଆମ ସୁକିନ୍ଦାଗଡ଼ ବାସିନ୍ଦାଙ୍କ ପାଇଁ ଖାଲି ସୁକିନ୍ଦାଗଡ଼ ନୁହେଁ, ସୁକିନ୍ଦା 60 କୋଶକୁ ନେଇକି ସୁକିନ୍ଦାଗଡ଼ ସମସ୍ତ ସୁକିନ୍ଦା ନିବାସୀ ସୁକିନ୍ଦା ନିର୍ବାଚନ କହିଲେ ଚଳେ, ଅଶୁଭ ସଂକେତ ଦେଉଛି। ୟାର ନୂତନ ନିର୍ମାଣ ନିହାତି ଆବଶ୍ୟକ। ହଁ, ଆଗରୁ କାଠ ନଷ୍ଟ ହୋଇଯାଉଥିଲା, କାଠ ଯୋଡ଼ା ହେଉଥିଲା, କିନ୍ତୁ ଯେତେବେଳେ ନିଆଁ ଲାଗିଗଲା ତାର ଝୁଲ ଚାରିଆଡ଼େ ପଡ଼ିଛି, ସେଟା ଅଶୁଦ୍ଧ ହେଇଗଲା। କିନ୍ତୁ ନୂଆ ରଥ, ସମ୍ପୂର୍ଣ୍ଣ ରଥ, ତାର ଅଖ କୁହ ଇଏ କୁହ ଯେତିକି ଅଛି ସମ୍ପୂର୍ଣ୍ଣ ନୂଆ କାଠରେ ସମ୍ପୂର୍ଣ୍ଣ ନୂଆ ରଥ ତିଆରି ହେବା କଥା। କିନ୍ତୁ ସେ ରଥ ନିର୍ମାଣ ଆରମ୍ଭ ହେବା କଥା ବିଧି ଅନୁସାରେ, ମୋର ଯାହା ଜ୍ଞାନ, ଅକ୍ଷୟ ତୃତୀୟାରୁ ସେଟା ଆରମ୍ଭ ହେବା କଥା। ତା ପୂର୍ବରୁ କାଠ ଫାଟ ବ୍ୟବସ୍ଥା କରିବା କଥା। ଏଇନା ଆମର ମନ୍ତ୍ରୀ ତ ଅଛନ୍ତି ପ୍ରଦୀପ ବଳ ସାମନ୍ତ, ସେ ଆମ ସୁକିନ୍ଦା ନିବାସୀ, ଆମର ଘରୋଇ ସମ୍ପର୍କ ତାଙ୍କ ସାଙ୍ଗରେ ମଧ୍ୟ ଅଛି। ଆଉ ତାଙ୍କୁ ଜନତା କୁହନ୍ତୁ ସମ୍ପୂର୍ଣ୍ଣ ରଥ କେମିତିକା ନିର୍ମାଣ ହେବ। ସରକାରଙ୍କର ବିନା ସହଯୋଗରେ ଏଡ଼େ ବଡ଼ ଜିନିଷ କରିବା ସମ୍ପୂର୍ଣ୍ଣ ଅମୂଳକ ହେବ। ମୋର ଏତିକି କହିବାର କଥା। ଏଟା କିନ୍ତୁ ଦୁର୍ଭାଗ୍ୟଜନକ, ଭଲ ସୂଚନା ନୁହେଁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ।